ଆପଣମାନକେ ମୋ ନମସ୍କାର। ଆଜ୍ ମୁଇଁ ଶୁନାବି ଚନ୍ଦ୍ରଶେଖର ଆଜାଦଙ୍କ ବିଷୟରେ। ଚନ୍ଦ୍ରଶେଖର ଆଜାଦ ବାଲ୍ୟକାଳରେ ଭୂତକୁ ଓ ମାଡ଼ ଖାଇବାକୁ ଡରୁଥିଲେ। ତାଙ୍କର ସେଠାରେ ପଦାର୍ପଣ କରିଥିବା ଜଣେ ମହାତ୍ମାଙ୍କୁ ଯେତେବେଳେ ଏହା ଜଣାପଡ଼ିଲା ତ ସେ କହିଲେ, ଜାଣିଛ ପୁତ୍ର, ଭୂତ କେଉଁମାନେ ହୁଅନ୍ତି? ଭୂତ ସେଇମାନେ ହୁଅନ୍ତି ଯେଉଁମାନେ ଅକାଳ ମୃତ୍ୟୁବରଣ କରନ୍ତି, ଯେଉଁମାନଙ୍କ ଜୀବନରେ ଗୁରୁ ଦୀକ୍ଷା, ଗୁରୁ ଜ୍ଞାନ, ଈଶ୍ୱର ଉପାସନାର ଅଭାବ ଅଛି। ଏପରି ଲୋକ ଛୋଟ ଛୋଟ ପ୍ରତିକୂଳତାରେ ମଧ୍ୟ ଦୁଃଖୀ ଚିନ୍ତିତ ହୋଇଯାନ୍ତି ଏବଂ ଅନେକ ଥର ତ ଭୟରେ ଆତ୍ମହତ୍ୟା ମଧ୍ୟ କରନ୍ତି। ଯିଏ ନିଜେ ଭୟାଲୁ, ସେ ଅନ୍ୟମାନଙ୍କୁ କ'ଣ ଭୟ ଦେଖାଇବ? ମାଡ଼ ଖାଇ ଭୟଭୀତ ହେବା ପ୍ରସଙ୍ଗରେ ତ ଏପରି କୌଣସି କାର୍ଯ୍ୟ କର ନାହିଁ ଯାହାଦ୍ୱାରା ମାଡ଼ ଖାଇବାକୁ ପଡ଼ିବ। ଶରୀର ତ ଦିନେ ମରିବା ନିଶ୍ଚିତ, ତାକୁ ଆମେ ରଖିବାକୁ ଚାହିଁଲେ ମଧ୍ୟ ରଖିପାରିବା ନାହିଁ ଏବଂ ଆତ୍ମା ତ ଅମର ଅଟେ, ତାକୁ ତ କେହି ମାରିପାରିବେ ନାହିଁ। ମହାତ୍ମାଙ୍କର ଏହି ବଚନ ବାଲକ ଚନ୍ଦ୍ରଶେଖରକୁ ସାହସୀ ଓ ନିର୍ଭୟ କରିଦେଲା। ଏହା ମହାତ୍ମାଙ୍କର ବାଲକ ଆଜାଦ ପ୍ରତି ଏକ ପ୍ରକାର ଆଧ୍ୟାତ୍ମିକ ଚିକିତ୍ସା ଥିଲା। ଏହା ତାଙ୍କୁ ଏପରି ବୀର କରିଦେଲା ଯେ ଇଂରେଜମାନେ ବିଚଳିତ ହୋଇଗଲେ। ପୂଜ୍ୟ ବାପୁଙ୍କ ଅମୃତବାଣୀରେ ଆସେ, ଦୁଃଖ ଓ ସମସ୍ୟା ଭୟାଲୁ ମନୁଷ୍ୟର ହିଁ ପିଛା କରେ, ଯେତେବେଳେ କି ନିର୍ଭୟ ବ୍ୟକ୍ତି ସମ୍ମୁଖରେ ସେସବୁର ଲାଞ୍ଚ ଦବିଯାଏ। ଏଣୁ ଦୁଃଖ ଓ ସମସ୍ୟାକୁ ଆମନ୍ତ୍ରଣ କରିବାକୁ ହେଲେ ଭୟଭୀତ ରୁହ ଏବଂ ସେସବୁର ଲାଞ୍ଚ ଦବାଇବ ତ ନିର୍ଭୟ ହୁଅ। ଭଗବାନ, ଗୁରୁ, ଭଗବତ ଅନୁରାଗୀ, ମାତା ପିତା, ଶାସ୍ତ୍ର ଦ୍ୱାରା ହୁଏତ ଅନୁଶାସିତ ରୁହ, କିନ୍ତୁ ଯେଉଁମାନେ ତୁଚ୍ଛ ସଙ୍ଗ କରି ପତନ କରାନ୍ତି ସେମାନଙ୍କଠାରୁ ନିର୍ଭୟ ରହିବା ଉଚିତ। ସେମାନଙ୍କଠାରୁ ଦୂରେଇ ଯାଇ ନିର୍ଭୟତା ପୂର୍ବକ ନିଜ ଜୀବନରେ ଉତ୍ତମ ସଂସ୍କାରକୁ ଧାରଣା କରିବା ଉଚିତ। ହରି ଓମ୍।